ପ୍ରିୟ ଭକ୍ତବନ୍ଧୁ, ଶ୍ରଦ୍ଧା ସବରୀର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତମ। ଭକ୍ତବୃନ୍ଦ, ଆଜି ଆମେ ଜାଣିବା ବାବାଙ୍କ ଦେହତ୍ୟାଗ ପରେ ବି ବାବାଙ୍କ ଦର୍ଶନ କିପରି ଭକ୍ତମାନେ ପାଇପାରୁଛନ୍ତି। କଥିତ ଅଛି, ସାଇ ବାବା 1918 ମସିହାରେ ଦେହତ୍ୟାଗ କଲେ। ମାତ୍ର 1938 ମସିହାରେ କରାଚିଠାରେ ଗୁଜୁରାଟର ମୋଟା ମହାରାଜା ବାବାଙ୍କୁ ସାକ୍ଷାତ କରିଥିଲେ। ଏପରିକି ବାବାଙ୍କ ସହିତ ତାଙ୍କର କଥାବାର୍ତ୍ତା ମଧ୍ୟ ହୋଇଥିଲା। ଗୁଜୁରାଟର ମୋଟା ମହାରାଜ ଜଣେ ପ୍ରସିଦ୍ଧ ବ୍ରହ୍ମଚାରୀ, ସନ୍ଥ ଓ ସନ୍ନ୍ୟାସୀ ଭାବେ ବେଶ୍ ଜଣାଶୁଣା। ସେ 78 ବର୍ଷ ବୟସରେ 1975 ମସିହା ଜୁଲାଇ ମାସ 23 ତାରିଖରେ ଇହଧାମ ପରିତ୍ୟାଗ କରିଥିଲେ। ଗୁଜୁରାଟୀ ଭାଷା ମୋଟା ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ପୂଜ୍ୟସ୍ପଦ ବା ମହାନ। ମୋଟା ମହାରାଜଙ୍କ ପ୍ରକୃତ ନାମ ଚନିଲାଲ ଆଶାରାମ ଭଗତ ଥିଲା। ସେ 1921ରୁ ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କେତେ ବର୍ଷ ପାଇଁ ଠିକ୍ କର ବାବାଙ୍କ ହରିଜନ ସେବକ ସଂଘରେ କାର୍ଯ୍ୟରତ ଥିଲେ। ମୋଟା ମହାରାଜଙ୍କ ଭାଗ୍ୟରେ ଅଚାନକ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଗଲା। 27 ବର୍ଷ ବୟସରେ ସେ ହାତକୁ 2 ହାତ ହେଲେ। 13 ବର୍ଷର ଝିଅକୁ ବିବାହ କରିଥିଲେ ମୋଟା ମହାରାଜ। ତାଙ୍କ ସ୍ତ୍ରୀଙ୍କ ଅଚାନକ ମୃତ୍ୟୁ ହେଲା। ମୋଟା ମହାରାଜଙ୍କ ଘରେ ପାଦ ନ ପକାଉଣୁ ସ୍ତ୍ରୀଙ୍କ ଅକାଳ ବିୟୋଗ ଯୋଗୁଁ ଦୁଃଖରେ ମ୍ରିୟମାଣ ହୋଇଗଲେ ମୋଟା ମହାରାଜ। ତାପରେ ସେ ହୋଇଗଲେ ବ୍ରହ୍ମଚାରୀ। ସାଂସାରିକ ଜୀବନ ପ୍ରତି ବିତୃଷ୍ଣା ଆସିଲା ତାଙ୍କର। ଆଶ୍ଚର୍ଯ୍ୟର କଥା, ତାଙ୍କ ଦେହରେ ଉନ୍ମାଦ ରୋଗ ଜାତ ହେଲା। କେତେ କ'ଣ ଔଷଧ ସେବନ କଲେ, ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲେ, ମାତ୍ର ଏହି ରୋଗରୁ ସେ ମୁକ୍ତି ପାଇଲେ ନାହିଁ। ହଠାତ୍ ତାଙ୍କ ମୁଣ୍ଡରେ ଏକ କୁବୁଦ୍ଧି ସବାର ହେଲା। ଜୀବନକୁ ତୁଚ୍ଛ ମଣି ଆଉ ଜୀବନ ରଖି କ'ଣ ଲାଭ ଚିନ୍ତା କରି 30 ଫୁଟ ଉଚ୍ଚ ଏକ ବିରାଟ ପାହାଡ଼ ଉପରୁ ଡେଇଁ ପଡ଼ିଲେ। ତଳେ ନର୍ମଦା ନଦୀର ଗଭୀର ଜଳ। ମାତ୍ର ସୌଭାଗ୍ୟକୁ ସେ ବଞ୍ଚିଗଲେ। କାରଣ ଯେତେବେଳେ ନଦୀ ଗର୍ଭକୁ ସେ ଝାସ ଦେଇଥିଲେ, ଠିକ୍ ସେତିକି ବେଳେ ପ୍ରବଳ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଲା। ସେ ଯେଉଁ ସ୍ଥାନରେ ଝାସ ଦେଇଥିଲେ ସେହିଠାରେ ଜଳ ଏତେ ଜୋରରେ ଉଛୁଳି ପଡ଼ିଲା ଯେ ସେ ଜଳ ସହିତ ଫୋପାଡ଼ି ହୋଇଯାଇ ପାହାଡ଼ ଉପରେ ପଡ଼ିଲେ। ସେ ଯେତେବେଳେ ଅବଶ ଆଖି ଖୋଲିଛନ୍ତି, ସେତେବେଳେ ଦେଖିଲେ ତାଙ୍କ ସାମ୍ନାରେ ଜଣେ ମୁସଲମାନ ଫକୀର ଦଣ୍ଡାୟମାନ। ସେ ମୋଟା ମହାରାଜଙ୍କୁ ଏକ ଦିବ୍ୟ ଜ୍ଞାନ ଦେଇ କହିଲେ, ହରି ଓମ୍, ଆଉ କହିଦେଇ ଗଲେ ଅନ୍ତତଃ 6 ମାସ କାଳ ଏହି ମନ୍ତ୍ରକୁ ଦିବାନିଶି ଜପ କରିବାକୁ। ବାସ୍, ଏତିକି କହି ଫକୀର ଜଣକ ନିମିଷକ ମଧ୍ୟରେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ମୋଟା ମହାରାଜଙ୍କ ମନରେ ଏକ ଦିବ୍ୟ ସତ୍ୟ ପରିଲକ୍ଷିତ ହେଲା। ସେ ମନେ ମନେ ଚିନ୍ତା କଲେ, ଏ ସଂସାରକୁ ଯେତେବେଳେ ଆମକୁ ଭଗବାନ ପଠାଇଛନ୍ତି, ଆମକୁ ନିଶ୍ଚିନ୍ତ ରୂପେ କୌଣସି କାର୍ଯ୍ୟ କରିବାକୁ ପଡ଼ିବ। ଭଗବାନଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟ କେବେ ବିଫଳ କରିବା ଉଚିତ ନୁହେଁ। ସେ ଛୋଟ ହେଉ କି ବଡ଼, ଆମକୁ ନିଜର କର୍ମ ପନ୍ଥାରେ ଅଗ୍ରସର ହେବାକୁ ପଡ଼ିବ। ମାତ୍ର ସେ ନିର୍ଦ୍ଦିଷ୍ଟ କର୍ମ ବିଷୟରେ ମୁଁ ଜାଣିବି କେମିତି? ମୋଟା ମହାରାଜଙ୍କର ସେହି ଫକୀରଙ୍କ କଥା ମନେ ପଡ଼ିଲା। ତାଙ୍କ ନିର୍ଦ୍ଦେଶ କର୍ମେ ହରି ଓମ୍ ହରି ଓମ୍ ହରି ଓମ୍ ଜପ କଲେ। ପୁରା 6 ମାସ ଯାଏ ସେ ଏହି ନାମକୁ ଆନ୍ତରିକତାର ସହ ଜପିଲେ। ଯେତେବେଳେ 6 ମାସ ପୂରିଗଲା, ସେ ଉନ୍ମାଦ ରୋଗରୁ ସମ୍ପୂର୍ଣ୍ଣ ଉପଶମ ପାଇଲେ। ତାଙ୍କ ଉନ୍ମାଦ ରୋଗ ମୁକ୍ତି ହୋଇ ଭଗବତ ପ୍ରେମରେ ଗଦଗଦ ହୋଇ ଉଠିଲେ। ଭଗବାନ ତାଙ୍କୁ କେଉଁ କାର୍ଯ୍ୟ ପାଇଁ ଧରାପୃଷ୍ଠକୁ ପଠାଇଛନ୍ତି ସେ ନେଇ ସେ ବ୍ୟାକୁଳ ହୋଇ ଉଠିଲେ। ଏପରି ବହୁମୂଲ୍ୟ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ବ୍ୟାକୁଳ ହୋଇ ଉଠିଲେ। ସେ ମନେ ମନେ ଜଣେ ଗୁରୁଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆତୁର ହେଲେ। ସାଧକ ସିନା ଗୁରୁ ଖୋଜେ ମନ୍ତ୍ର ଲାଭ ପାଇଁ, ମାତ୍ର ମୋଟା ମହାରାଜ ମନ୍ତ୍ର ପାଇବା ପରେ ଗୁରୁ ଖୋଜିଲେ। ତାଙ୍କର ଭାବାନ୍ତର ହେଲା ଯେ ସେ ଫକୀର ଜଣକ ପ୍ରକୃତରେ କିଏ,
ତାଙ୍କ ପୂର୍ବ କଥା ମନେ ପଡ଼ିଲା। ତାଙ୍କର ଆତ୍ମହତ୍ୟା ଉଦ୍ୟମ ଦୃଶ୍ୟ ମନେ ପଡ଼ିଲା କ୍ଷଣି ସେ ଅସ୍ତବ୍ୟସ୍ତ ହୋଇଗଲେ। ତାଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରିଲା। ତୁହାକୁ ତୁହା ସେହି ଫକୀରଙ୍କ କଥା ଚିନ୍ତା କରିବାକୁ ଲାଗିଲେ। ସେତେବେଳକୁ ମୋଟା ମହାରାଜଙ୍କୁ 40 ବର୍ଷ ହୋଇଥାଏ। 1938 ମସିହାର ଘଟଣା। ଅଚାନକ ଦିନେ କରାଚିରୁ 60 ଟଙ୍କାର ମନି ଅର୍ଡ଼ର ତାଙ୍କ ପାଖକୁ ଆସିଲା। ମନି ଅର୍ଡ଼ର କୁପନରେ ସ୍ପଷ୍ଟ ଭାବେ ଲେଖା ହୋଇଯାଇଛି, ଟଙ୍କା ପାଇବା କ୍ଷଣି ଉଡ଼ାଜାହାଜ ଯୋଗେ କରାଚି ଚାଲି ଆସ। ତୁମେ ମନେ ମନେ ଯାହାକୁ ଖୋଜୁଛ ମୁଁ ସେହି ବ୍ୟକ୍ତି, ଏଇଠି ହିଁ ମୁଁ ଅଛି। ସେତେବେଳକୁ ଭାରତ ଥିଲା ଅବିଭକ୍ତ। ଭାରତରେ ଥିଲା କରାଚି। କରାଚି ଏକ ବିରାଟ ସହର। ଏହିଠାରେ ମୋଟା ମହାରାଜଙ୍କର ଜଣେ ଚିହ୍ନାଜଣା ସାଧୁ ମଧ୍ୟ ରହୁଥିଲେ। ସେହି ପୂଜ୍ୟ ସାଧୁ ଜଣକ ମୋଟା ମହାରାଜଙ୍କୁ ପୁଅଠୁ ବଳି ଅତି ସ୍ନେହ କରୁଥିଲେ। ଏହା ବ୍ୟତୀତ ମୋଟା ମହାରାଜଙ୍କର କେତେକ ଘନିଷ୍ଠ ବନ୍ଧୁ ମଧ୍ୟ କରାଚିରେ ରହୁଥିଲେ। ମାତ୍ର ମୋଟା ମହାରାଜ ଧୀରେ ଧୀରେ ସଂସାର ବିରାଗୀ ହୋଇ ଉଠିଥିବାରୁ ଏମାନଙ୍କ ସହିତ କୌଣସି ପ୍ରକାର ସମ୍ବନ୍ଧ ରଖୁନଥିଲେ। ମୋଟା ମହାରାଜ ସେଦିନ ଅଚାନକ ମନି ଅର୍ଡ଼ର ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ପ୍ରେରକ ଜାଗାରେ ଯେଉଁ ନାମ ଲେଖା ଥିଲା ସେ ନାମ ସହିତ ତାଙ୍କର କୌଣସି ଚିହ୍ନା ଜଣା ନାହିଁ। ସେହି କୁପନରେ ଉଡ଼ାଜାହାଜ ଯୋଗେ ଶୀଘ୍ର ଚାଲି ଆସ ବୋଲି ଲେଖା ଥିଲା। ସେତେବେଳେ ଅହମ୍ମଦାବାଦ ଠାରୁ କରାଚି ଯାଏ କେବଳ 4 ଜଣ ବସିପାରିବା ଭଳି କେବଳ ଗୋଟିଏ ଛୋଟ ଉଡ଼ାଜାହାଜ ଯିବା ଆସିବା କରୁଥିଲା। ସାଧାରଣତଃ ଧନୀ ଶ୍ରେଣୀର ଲୋକେ ଓ ସାହେବମାନେ ହିଁ ଉଡ଼ାଜାହାଜରେ ଯିବା ଆସିବା କରୁଥିଲେ। ଟିକେଟର ଦାମ 60 ଟଙ୍କା ଥିବାରୁ ସେହି ମନି ଅର୍ଡ଼ର କେବଳ 60 ଟଙ୍କା ହିଁ ଆସିଥିଲା। ମୋଟା ମହାରାଜ ଅହମ୍ମଦାବାଦରେ ହିଁ ରହୁଥିଲେ। ସେ ଏହି ଶୁଭ ଖବର ପାଇ ଆଉ ଡେରି କଲେ ନାହିଁ। ତତ୍କ୍ଷଣାତ୍ ନିକଟସ୍ଥ ବିମାନ ମନ୍ଦିର ଅଭିମୁଖେ ଯାତ୍ରା କଲେ। ବିମାନ ବନ୍ଦରର ବୁକିଂ ଅଫିସରେ ଟିକେଟ ମାଗିବା କ୍ଷଣି ବୁକିଂ କ୍ଲର୍କ ନମ୍ରତାର ସହ ପଚାରିଲେ, ଆପଣଙ୍କ ନାଁ? ମୋଟା ମହାରାଜ ନିଜ ନାମ କହିବା ମାତ୍ରେ ବୁକିଂ କ୍ଲର୍କ କହିଲେ, କେବଳ ଆପଣଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ। ୱେଟିଂ ଲିଷ୍ଟରେ ଆପଣଙ୍କ ନାଁ ଥିଲା। କେବଳ ଗୋଟିଏ ଜାଗା ହିଁ ସଂରକ୍ଷିତ ଅଛି। ଆପଣ ଆଉ ମିନିଟିଏ ବିଳମ୍ବ କରିଥିଲେ ସେ ଜାଗା ଆଉ କାହାକୁ ଦିଆଯାଇଥାନ୍ତା। ଠିକ୍ ଅଛି, ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ମାତ୍ର ଅଧଘଣ୍ଟାଏ ପରେ ପ୍ଲେନ୍ ଛାଡ଼ିବ। ମୋଟା ମହାରାଜ ଏହା ଶୁଣି ହତବାକ୍ ହୋଇଗଲେ। ସେ ଟିକେଟ ରଖିବା ପାଇଁ ଆଦୌ ଏଠାକୁ ଜଣାଇ ନଥିଲେ। ତେଣୁ ୱେଟିଂ ଲିଷ୍ଟରେ ତାଙ୍କ ନାଁ କିପରି ରହିଥିଲା ସେ ଏକଥା ଭାବି ଭାବବିହ୍ୱଳ ହୋଇଗଲେ। ମୋଟା ମହାରାଜ ତୁରନ୍ତ କରାଚି ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଉଡ଼ାଜାହାଜର ଉଡ଼ାଣ ଆରମ୍ଭ ହେଲା। ନିର୍ଦ୍ଧାରିତ ସମୟରେ ଉଡ଼ାଜାହାଜ ଯାଇ କରାଚିରେ ପହଞ୍ଚିଗଲା। ମୋଟା ମହାରାଜ ପୂର୍ବରୁ ଭାବିଥିଲେ ଯେ କେହି ଏହି ମନି ଅର୍ଡ଼ର ଦେଇଛନ୍ତି ସେ ନିଶ୍ଚୟ ବିମାନ ବନ୍ଦରରେ ଅପେକ୍ଷା କରିଥିବେ, ନଚେତ୍ ତାଙ୍କୁ କିପରି ପାଇବେ ବୋଲି ସେ ଚିନ୍ତା କରୁଥିଲେ। ଉଡ଼ାଜାହାଜ ଯେତେବେଳେ ଯାଇ କରାଚିରେ ପହଞ୍ଚିଗଲା, ମୋଟା ମହାରାଜ ଓହ୍ଲାଇ ଆସି ଚାରିଆଡ଼େ ଦେଖିଲେ। କେହି କୁଆଡ଼େ ନାହାନ୍ତି। ଚିନ୍ତାରେ ପଡ଼ିଗଲେ ମୋଟା ମହାରାଜ। ଅଦିନିଆ ଅଚିହ୍ନ ଜାଗା, ଯିବେ କୁଆଡ଼େ, ରହିବେ କେଉଁଠି? ଯଦିଓ କରାଚିରେ ତାଙ୍କର ବନ୍ଧୁବର୍ଗ ଅଛନ୍ତି, ତଥାପି ସେ ଜଣେ ଗୃହତ୍ୟାଗୀ ତଥା ସଂସାର ବିରାଗୀ ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ତାଙ୍କ ସହ ସେତେ ନିବିଡ଼ ସମ୍ପର୍କ ନଥିଲା। ଯଦିଓ ସେମାନଙ୍କ ଘରକୁ ଯିବେ, ସେମାନେ ଥଟ୍ଟାରେ କଥା ଉଡ଼ାଇ ଦେବେ, କହିବେ ଲୋକ ଦେଖାଣିଆକୁ ସନ୍ନ୍ୟାସୀ ହେଇଛି। ଏ ପ୍ରକାର ଅବାନ୍ତର କଥା ଚିନ୍ତା କରି କରି ମୋଟା ମହାରାଜ ଅନ୍ୟମନସ୍କ ହୋଇପଡ଼ିଲେ। ବିମାନରେ କିଛି ସମୟ ଅପେକ୍ଷା କଲା ପରେ ଗୋଟିଏ ଆରାମ ଚୌକିରେ ଆଖି ବୁଜି ବସି ପଡ଼ିଲେ। ଆଖିର ପତା ଆପେ ଆପେ ପଡ଼ି ଯାଉଥାଏ। ଭାବନାରେ ବୁଡ଼ି ରହିଥାନ୍ତି ମୋଟା ମହାରାଜ। ଅବଶ ଆଖି ଦୁଇଟିର ପଟଳ ପଡ଼ିଯିବା ପରେ ତାଙ୍କ ମନ ଭିତରେ କିଏ କହୁଛି, ବୁଝିଲୁ କ'ଣ ଏମିତି ଭାବୁଛୁ? ମୋ କଥା କ'ଣ ପାଶୋରି ଦେଲୁ? ଯିଏ ତତେ ପୁଅଠୁ ବେଶୀ ଭଲ ପାଏ, ସ୍ନେହ କରେ, ଆଦର କରେ, ସେହି ସାଧୁ ମହାରାଜଙ୍କ ଆଶ୍ରମ ପରା ଏହି ସହରରେ ଅଛି। ସେ ପରା ତତେ ଦେଖିବା ପାଇଁ ବ୍ୟାକୁଳ। ଯା ଯା, ଶୀଘ୍ର ଯା, ସେଇଠି ରହିବୁ। ତୋତେ ତା ଠିକଣା ତ ଜଣା ଅଛି। ତୋ ନୋଟ୍ ଖାତା ଦେଖ, ତାରି ସମ୍ପୂର୍ଣ୍ଣ ଠିକଣା ସେଇଠି ଟିପା ହୋଇ ରହିଛି। ମୋଟା ମହାରାଜ ଆଖି ସାଙ୍ଗେ ସାଙ୍ଗେ ଖୋଲି ଟିପା ଖାତା ଅଣ୍ଡାଳି ପକାଇଲେ। ଦେଖିଲେ ସାଧୁ ମହାରାଜଙ୍କ ପ୍ରକୃତ ଠିକଣା। ସିଧାସଳଖ ଏକ ଲୟରେ ସାଧୁଙ୍କ ଆଶ୍ରମକୁ ମୁହାଁଇଲେ। ସେ ମଧ୍ୟ
ପୂର୍ବରୁ ଅଦୃଶ୍ୟ ଶକ୍ତିଠାରୁ ଏପରି ନିର୍ଦ୍ଦେଶ ପାଇଥିଲେ। ସାଧୁ ମହାରାଜ ସେପଟେ ଭାବିଥିଲେ ମୋଟା ମହାରାଜ ନିଶ୍ଚୟ ତାଙ୍କ ପାଖକୁ ଆସିବ। ତେଣୁ ସେ ଯଥେଷ୍ଟ ଆଗରୁ ଫାଟକ ସମ୍ମୁଖରେ ଅପେକ୍ଷା କରି ରହିଥିଲେ। ସେତେବେଳେ ଆଶ୍ରମରେ ମୋଟା ମହାରାଜ ଆସି ପହଞ୍ଚିଛନ୍ତି। ସାଧୁ ମହାରାଜ ତାଙ୍କୁ ଆନନ୍ଦରେ କୋଳେଇ ଧରିଲେ। ଦୁହିଁଙ୍କ ଅପୂର୍ବ ସାକ୍ଷାତ ତଥା ମିଳନରେ ଏତେ ମୋହନୀୟତା ଥିଲା ଯେ ଆନନ୍ଦାଶ୍ରୁ ନିଗିଡ଼ି ପଡ଼ିଲା ଦୁହିଁଙ୍କ ଆଖିରୁ ଧାର ଧାର ହୋଇ। ସାଧୁଙ୍କ ଆଶ୍ରମ ଥାଏ ସମୁଦ୍ର କୂଳରେ। ଆଶ୍ରମରେ କିଛି ସମୟ ଅତିବାହିତ କଲା ପରେ ମୋଟା ମହାରାଜ ସମୁଦ୍ର କୂଳ ଆଡ଼କୁ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ତାଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥିଲା ଯେ ତାଙ୍କୁ ଯେଉଁ ମହାନ ବ୍ୟକ୍ତି ଟଙ୍କା ପଠାଇଥିଲେ ସେ ପ୍ରକୃତରେ କିଏ। ଦିନକର ମୋଟା ମହାରାଜ ଏଣୁ ତେଣୁ କେତେକ କଥା ଭାବି ସକାଳେ ପରିଭ୍ରମଣ କରୁଥିଲେ। ସମୁଦ୍ର କୂଳର ସୁଲୁସୁଲିଆ ପବନ, ମୁଣ୍ଡ ଉପରେ ନୀଳ ଆକାଶ, ଆଖି ସାମ୍ନାରେ ଆରବ ସାଗରର ନୀଳିମା, କାନରେ ମାଡ଼ ହେଉଛି ସମୁଦ୍ରର ଗୁରୁ ଗର୍ଜନ। ମୋଟା ମହାରାଜ ବହୁତ ଦୂରକୁ ଆଗେଇ ଚାଲିଥାନ୍ତି। ମନରେ ତାଙ୍କର ସେଇ ଗୋଟିଏ ପ୍ରଶ୍ନ, ମୋତେ ଯିଏ କରାଚି ଆଣିଲେ ସେହି ଉପକାରୀ ବ୍ୟକ୍ତି ଜଣକ କିଏ? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ପ୍ରତି ମୁହୂର୍ତ୍ତରେ ଉଙ୍କି ମାରୁଥାଏ। ବାବାଙ୍କ ଲୀଳା ଅଦ୍ଭୁତ। ହଠାତ୍ ମୋଟା ମହାରାଜଙ୍କ ସାମ୍ନାରେ ଶିରିଡ଼ିର ସେହି ସାଇ ବାବା। ବାବାଙ୍କୁ ତ ବହୁତ ଆଗରୁ ଫଟୋରେ ଦେଖିଥିଲେ, ମାତ୍ର ଏବେ ଶରୀରରେ ଆଖି ସାମ୍ନାରେ ଦଣ୍ଡାୟମାନ। ଏହା ଦେଖି ଆଚମ୍ବିତ ହୋଇଗଲେ ମୋଟା ମହାରାଜ। ମୁହଁରେ ସେମିତି ଅଳ୍ପ ଅଳ୍ପ ଦାଢ଼ି, ମୁଣ୍ଡରେ ପୂର୍ବ ପରି ଭିଡ଼ା ହୋଇଛି ଗଣ୍ଠି ପକା କପଡ଼ା ଖଣ୍ଡେ, କାନ୍ଧରେ ଝୁଲୁଛି ମୁଣିଟିଏ, ପିନ୍ଧିଛନ୍ତି ଆଣ୍ଠୁ ଲୁଚୁ ନଥିବା ଚିରା କପଡ଼ା ଖଣ୍ଡେ। ମୋଟା ମହାରାଜଙ୍କୁ ସେ କହିଲେ, କିରେ, ମୋତେ ଚିହ୍ନି ପାରୁଛୁ ତ? ମୁଁ ହିଁ ତତେ ଟଙ୍କା ପଠାଇଥିଲି। ଉଡ଼ାଜାହାଜରେ ସିଟ୍ ମଧ୍ୟ ବୁକ୍ କରିଦେଇଥିଲି। ତାହା ପାଇଥିବୁ ନିଶ୍ଚୟ। ଆଉ ସାଧୁଙ୍କ ପାଖରେ ଅଛୁ, କିଛି ଅସୁବିଧା ହେଉନି ତ? ଜାଣିଛୁ, ସାଧୁ ମହାଶୟ ତତେ ମନେ ମନେ ଭାରି ଖୋଜୁଥିଲା। ମୋଟା ମହାରାଜ ଆଖିକୁ ଆଦୌ ବିଶ୍ୱାସ କରିପାରୁନଥିଲେ। ଦୁଇ ହାତରେ ଆଖି ମଳି ମଳି ଦେଖିଲେ। ତାଙ୍କ ସାମ୍ନାରେ ସ୍ୱୟଂ ସାଇବାବା ତାଙ୍କୁ ଏସବୁ କଥା କହୁଛନ୍ତି। ଶିରିଡ଼ିର ଜଗଦୀଶ ମଉଡ଼ମଣି ସାକ୍ଷାତ ଭଗବାନ, ଦ୍ୱାରକା ମାଇର ପରମ ପୂଜ୍ୟ ଖୋଦା। ଭକ୍ତ ସହିତ ଭଗବାନର ଅପୂର୍ବ ମିଳନ। ମାଧବ ପୁଣି ମାନବ ରୂପରେ ଖୋଦ୍ ଦଣ୍ଡାୟମାନ। ମୋଟା ମହାରାଜଙ୍କ ହୃଦ୍ବୋଧ ହେଲା ଯେ ଶ୍ରେଷ୍ଠ ଗୁରୁଙ୍କ ପରମ ଦର୍ଶନରେ ସମୁଦ୍ର ମଧ୍ୟ ନିସ୍ତବ୍ଧ, ଚକିତ, ନୀରବ, ନିଶ୍ଚଳ ଆଉ ଶାନ୍ତ। ନା ଅଛି ପୂର୍ବ ଭଳି ଉତାଳ ତରଙ୍ଗ, ନା ଅଛି ସୁ ସୁ ଶବ୍ଦର କରାଳ ରୂପ। ସମୁଦ୍ର ପାଲଟି ଯାଇଛି ତାଙ୍କ କୋମଳ ହୃଦୟ। ତରଙ୍ଗ ଗୁଡ଼ିକ ଉଛୁଳି ବହି ଚାଲିଛି ତାଙ୍କ ଦୁଇ ଆଖି ମଧ୍ୟ ଦେଇ। ସଦ୍ଗୁରୁ ସାଇବାବାଙ୍କ ମୁଖମଣ୍ଡଳରେ ସେ ଦର୍ଶନ କରୁଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡଙ୍କୁ। କି ମହନୀୟ, କି ଅପୂର୍ବ ତାଙ୍କ ଜ୍ୟୋତି। ମୋଟା ମହାରାଜ ବାବାଙ୍କ କମନୀୟ ରୂପ ଦେଖି ଚରଣ ତଳେ ଲୋଟି ପଡ଼ିଲେ। ଚେତନା ଶୂନ୍ୟ ପ୍ରାୟ ହୋଇଗଲା ପରି ହୃଦ୍ବୋଧ କଲେ ମୋଟା ମହାରାଜ। ଧନ୍ୟ ହୋଇଗଲା ତାଙ୍କ ଜୀବନ ବୋଲି ସେ ନିଜକୁ ନିଜେ ଭାବିଲେ।